ରାମଙ୍କ ନାମ ହେଲା ବିମୋହିତ। ଆଙ୍କିଦେଲେ ରାମଙ୍କ ସମ୍ପୂର୍ଣ୍ଣ ଚିତ୍ର। ରାମ ଶବ୍ଦରୁ ସୃଷ୍ଟି ହେଲେ ପ୍ରଭୁ ଶ୍ରୀରାମ। ରାମ ହୃଦୟରେ ରାମ, ସ୍ପନ୍ଦନରେ ରାମ, ତୁଣ୍ଡରେ ରାମ, ଲୋମ ଲୋମରେ ରାମ, ବଡ଼ ଅଦ୍ଭୁତ ସେ ନାମ, ଯେଉଁ ନାମରେ ଥାଏ ଅପୂର୍ବ ଆକର୍ଷଣ। ଆଉ ଏହି ରାମଙ୍କ ନାମରୁ ହିଁ ସୃଷ୍ଟି ହୁଅନ୍ତି ନିଜେ ରାମ। ଦଶ ହଜାର ଏଗାର ରାମ ଶବ୍ଦରେ ସୃଷ୍ଟି ହୋଇଛନ୍ତି ନିଜେ ସ୍ୱୟଂ ଭଗବାନ ଶ୍ରୀରାମ। ଯେଉଁ ଦୃଶ୍ୟ ଦେଖିଲେ ଆପଣ ବି କହିବେ, କେଡ଼େ ଅଦ୍ଭୁତ ଏ ଶିଳ୍ପୀ। ଏହି ଶିଳ୍ପୀ ଜଣକଙ୍କ ନାଁ ହେଉଛି ଶିବାନୀ ମନ୍ଦା, ଯିଏ ମର୍ଯ୍ୟାଦା ପୁରୁଷ ରାମଙ୍କ ନାମରେ ବିମୋହିତ। ରାମଙ୍କ ପ୍ରେମରେ ସେ ନିଜକୁ ସମର୍ପଣ କରିଛନ୍ତି। ସେଥିପାଇଁ ରାମଙ୍କ ନାଁ ଲେଖି ସେ ଆଙ୍କିଛନ୍ତି ପ୍ରଭୁ ଶ୍ରୀରାମଙ୍କ ପ୍ରତିଛବି। ଥରେ କି ଦୁଇଥର ନୁହେଁ, ଦଶ ହଜାର ଏଗାର ଥର ସେ ଲେଖିଛନ୍ତି ରାମଙ୍କ ନାମ। ଆଉ ସେଥିରେ ସେ ଆଙ୍କିଛନ୍ତି ପ୍ରଭୁ ଶ୍ରୀରାମ, ଭାଇ ଲକ୍ଷ୍ମଣ, ମା ସୀତା ଏବଂ ପ୍ରଭୁ ହନୁମାନଙ୍କୁ। ଏପରି ଅଦ୍ଭୁତ ଚିତ୍ରକଳା ଏବେ ସମସ୍ତଙ୍କୁ ବେଶ୍ ଆଶ୍ଚର୍ଯ୍ୟ କରାଉଛି। ବେଶ୍ ନିଖୁଣ ଭାବେ ସେ ଆଙ୍କିଛନ୍ତି ଏହି ଚିତ୍ରକୁ। ଏହି ଚିତ୍ର ଦେଖିଲେ ଆଖି ଅଟକିଯିବ, ଆଉ ଲୋମ ଟାଙ୍କୁରି ଉଠିବ। ଆଉ ଥରେ ଦେଖନ୍ତୁ କିପରି ଧୈର୍ଯ୍ୟର ସହ ସେ ଆଙ୍କୁଛନ୍ତି ରାମଙ୍କ ପ୍ରତିଛବି, ଆଉ ପ୍ରତ୍ୟେକ ଧାଡ଼ିରେ ସଜାଉଛନ୍ତି ରାମଙ୍କ ନାମକୁ। ବଡ଼ ଅଦ୍ଭୁତ ଏ ଶିଳ୍ପୀ, ଯାହାଙ୍କ କଲମ ମୁନରେ ଜୀବନ୍ତ ରୂପ ନେଉଛନ୍ତି ପ୍ରଭୁ ଶ୍ରୀରାମ। ବ୍ୟୁରୋ ରିପୋର୍ଟ, ଆର୍ଗସ ନ୍ୟୁଜ। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ ଠୋ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30।